କରୁଛି ଆମର ଭାଇ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି ଗାଡ଼ି ସ୍ପିଡ଼ କରନି ଦେଖ ତାଙ୍କର ପାର୍ଟି ନାହିଁ କିଛି ନାହିଁ ତାଙ୍କୁ କାହାକୁ କହିବେ ଯଦି କାଲି ସକାଳେ ଯଦି ପିଲା ପଡ଼ିକି ମରିଯିବ ଡାଇରେକ୍ଟ ଆମ୍ବୁଲାନ୍ସ ଡାକିବେ ସବୁ କରିବେ ସବୁ ସେୟାର କରିବେ ସାଙ୍ଗେ ସାଙ୍ଗେ ଆସିବ ତାଙ୍କୁ ଧରିକି ଯିବେ ତାଙ୍କର କିଏ ଅଛନ୍ତି ରୋଡ଼ରେ ମଡ଼େଇ ଦେଲେ ପଳେଇଲ ଏଇଟା ଏଇ ଜିନିଷଟା ହେଉଛି ବହୁତ ଖରାପ ମଣିଷ ଜନ୍ମ ପାଇছে ମଣିଷ କର୍ତ୍ତବ୍ୟ କିଛି କର ଲୋକମାନେ ଖାଲି ଖାଲି ସତ୍ ମାର୍ଗରେ ଯେମିତି ଚାଲିବେ ସେ ହିସାବରେ କୁହା ହଉଛି ତାଙ୍କର କ'ଣ ଅଛନ୍ତି କି ପିଲା ଆସ